ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତଦନ୍ତ ପାଇଁ ଯାଇଥିବା ପୋଲିସ ଟିମ୍କୁ ପନିକି କଟୁରୀରେ ଗୁଡ଼େଇ ଗୁଡ଼େଇ ହାଣିଲେ ଗାଁ ଲୋକେ। ଏକ ଗଣ୍ଡଗୋଳ ଘଟଣାରେ ତଦନ୍ତ ପାଇଁ ଯାଇଥିବା ପୋଲିସ ଟିମ୍ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଗ୍ରାମବାସୀ ପୋଲିସ କର୍ମଚାରୀଙ୍କୁ ଗୁଡ଼ାଇ ଗୁଡ଼ାଇ ଠେଙ୍ଗାରେ ପିଟିବା ସହ କଟୁରୀ ପନିକିରେ ହାଣିଥିଲେ। ଏହି ଆକ୍ରମଣ ଘଟଣାରେ ଚାରିଜଣ ପୋଲିସ ଗୁରୁତର ବର୍ତ୍ତମାନ ଅଛନ୍ତି ପୋଲିସ କର୍ମଚାରୀ। ଏପରି ଅଭାବନୀୟ ଘଟଣା ଘଟିଛି ଗତରାତିର ଭଦ୍ରକ ଜିଲ୍ଲା ଆବ୍ରଙ୍ଗ ଥାନା ତୋରଣପଦା ଗାଁରେ ଘଟିଛି। ସୂଚନା ଅନୁସାରେ ତୋରଣପଦା ଗାଁରେ ଥିବା ଏକ ଇଟାଭାଟି ମାଲିକ ଓ ସରପଞ୍ଚଙ୍କ ସମ୍ପର୍କୀୟ ମଧ୍ୟରେ ଦୀର୍ଘଦିନ ହେବ ବିବାଦ ଲାଗିଥିଲା। ଗତ ଗୁରୁବାର ରାତିରେ ସରପଞ୍ଚଙ୍କ ସମ୍ପର୍କୀୟଙ୍କ ପୁଅକୁ ମାଡ଼ ମାରିଥିବା ଅଭିଯୋଗରେ ଗତକାଲି ଇଟାଭାଟି ମାଲିକଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ ପାଇଁ ଗତ ରାତିରେ ସାବ୍ରଙ୍ଗ ଥାନାରେ ଜଣେ ମହିଳା କନେଷ୍ଟବଳଙ୍କ ସମେତ ଚାରି କନେଷ୍ଟବଳ ତୋରଣପଦା ଗାଁକୁ ଯାଇଥିଲେ। ମାତ୍ର ସେଠାରେ ଅତିରିକ୍ତ ଭାବେ ଗ୍ରାମବାସୀ ସେମାନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଏପରିକି ଠେଙ୍ଗାରେ ନିର୍ଧୁମ ପିଟିଥିଲା ବେଳେ କଟୁରୀ ପନିକି ଗୁଡ଼େଇ ଗୁଡ଼େଇ ହାଣିଥିଲେ। ଏସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ଗୁରୁତର ଅବସ୍ଥାରେ ପୋଲିସ କର୍ମଚାରୀମାନେ ଦୌଡ଼ି ଦୌଡ଼ି ଗାଁ ବାହାରକୁ ଆସି ଜୀବନ ରକ୍ଷା କରିଥିଲେ। ଏହାପରେ ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାଯାଇଛି। ଏହି ଘଟଣା ପରେ ତୋରଣପଦା ଗାଁରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲା ବେଳେ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ପୋଲିସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ତିନି ଗ୍ରାମବାସୀଙ୍କୁ ଅଟକ ରଖାଯାଇଛି। ସମଗ୍ର ଅଞ୍ଚଳରେ ବର୍ତ୍ତମାନ ବାତାବରଣ ଉତ୍ତେଜନାର ବାତାବରଣ ଖେଳି ଯାଇଛି। ନିଶ୍ଚିତ ଭାବରେ ପୋଲିସ କର୍ମଚାରୀ ପୁଣି ତା ଭିତରେ ମହିଳା କର୍ମଚାରୀ ମଧ୍ୟ ଆମେ ଜଣେ ରହିଥିଲେ କହିପାରିବା, ତ ତାଙ୍କ ଉପରକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଛି, ଯାହା ଇଟାଭାଟିକୁ ନେଇକି ଗଣ୍ଡଗୋଳ ଲାଗିଥିଲା। ଗାଁରେ ପୂର୍ବରୁ ତାଙ୍କ ଗଣ୍ଡଗୋଳ ଥିଲା, ତ ସେହି ସମାଧାନ କରିବା ପାଇଁ ହିଁ ପୋଲିସ ଟିମ୍ ଯାଇଥିଲା, କିନ୍ତୁ ପୋଲିସ ଟିମ୍କୁ ମରଣାନ୍ତକ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ପୋଲିସ ହିଁ ଭୟରେ ପଳାଇ ଆସିଥିଲା, ଜୀବନ ବଞ୍ଚାଇବା ଭୟରେ। ବର୍ତ୍ତମାନ ସୁଦ୍ଧା ବି ବହୁତ ଦୁଇଜଣ କହିପାରିବା ଗୁରୁତର ଅଛନ୍ତି, ତାଙ୍କ ଭିତରେ ସଙ୍କଟାପନ୍ନ ଅବସ୍ଥା ରହିଛି, କ'ଣ ହେବ ନାହିଁ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ଆଉ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ତିନି ଗ୍ରାମବାସୀଙ୍କୁ ଅଟକ ରଖାଯାଇଛି, ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ଏଠି କାହାର ଭୁଲ ରହିଛି, ପୋଲିସର ଭୁଲ ରହିଛି ନା ଗାଁ ଲୋକଙ୍କର ଭୁଲ ରହିଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।